ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ପାଲକ ପନିର। ପନିର ମୁଁ ପ୍ରଥମେ ଆକୁ ଛାଣିକି ପାଣିରେ ପକାଇ ଦେଇଛି। ପାଳଙ୍ଗ ଶାଗକୁ ମୁଁ ସିଝେଇ ଦେଇଛି। ୟାକୁ ଭଲରେ ବାଟିଦେବି। ଏଥିରେ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଅଦା ମିଶାଇ ଆକୁ ଭଲସେ ବାଟି ଦେଇଛି। ୟାରି ପରେ ତେଲ କଡ଼େଇ ବସେଇ ତେଲ ପକାଇଲା ପରେ, ଗରମ ହେଲା ପରେ ହାଲକା ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ବଟା ଯାଇଥିବା ମସଲାଟାକୁ ଢାଳିଦେବା। ଭଲରେ ଗୋଳେଇ ସାରିଲା ପରେ ତେଲ ଉପରୁ ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ପାଳଙ୍ଗ ଯେଉଁ ସିଝା ହେଇଥିଲା, ତାକୁ ଭଲ କରି ବାଟିକି ତାକୁ ବି ଦେଇଦେବା। ଦେଇ ସାରିଲା ପରେ ଛଣା ଯାଇଥିବା ପନିରକୁ ଭଲସେ ଚିପୁଡ଼ିକି ଏଥିରେ ଢାଳିଦେବା। ଢାଳି ସାରିଲା ବେଳକୁ ଭଲରେ ଟିକେ କୁଡ଼ୁ କୁଡ଼ୁ କରି ଗୋଳେଇ ଦେବା। ଭଲରେ ଗୋଳା ହେଲା ପରେ ତେଲ ଆଉ ପନିର ଭଲରେ ମିଶିକି ପୁରା ଭଲ ଭାବେ କଷିଦେବା, ଯାହାକି ପନିର ଟିକେ ଥିବା ପାଣି ଅଂଶ ବି ସେଥିରେ ଯେମିତି ମରିଯିବ। ମରି ସାରିଲା ପରେ ଆକୁ ଭଲସେ ଭଲରେ କଷି ସାରିଲା ପରେ ୟା ଉପରେ ଟିକେ ଗରମ ମସଲା ଟିକେ ଦେଇଦେବା। ଦେଇ ସାରିଲା ପରେ ରେଡ଼ି ହେଇଗଲା ପାଲକ ପନିର। ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।